ବହୁତ ବଢିଆ ହେଲେ ହସିଦେଲେ ସମସ୍ତଙ୍କୁ ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ୱିଥ୍ ଏ ନ୍ୟୁ ବ୍ଲଗ୍। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ଆମେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ନଟିଆ ଭାଇ, ସେ ହାଇ। ସେପଟେ ଶୁଭେନ୍ଦୁ ଭାଇ, ଯିଏକି ସନ୍ୟା ଆଉ ଶାନ୍ତିକୁ ପୁରା ଗଢିଛନ୍ତି। ଏପଟେ ତାପସ ଭାଇ, ବିଗ୍ ୟୁଟ୍ୟୁବର। ତ ଆମେ ଏବେ ଆସିକି ଗୋଟେ ବଢିଆ ଜାଗାରେ ପହଞ୍ଚି ଯାଇଛୁ ଡିନର କରିବା ପାଇଁ, ଆଉ ଟ୍ରିଟ୍ ବାଇ ସ୍ପେଶିଆଲ ନଟିଆ ବାବୁ। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ କଣ କଣ ସବୁ। ମାଝି ବାବୁ ସବୁ ତ ଗେଣ୍ଡୁ ନଟିଆ ସିଏ ସବୁ। ତ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ କଣ କଣ ସବୁ ଆଜି ଆମେ ଯାଉଛୁ ଖାଇବୁ, କଣ ସେ ଦେବେ ଆଜି ଆମକୁ ଟ୍ରିଟ୍। ତ ଲାଷ୍ଟ ଟାଇମ୍ ଦେଖନ୍ତୁ ଜାଣିପାରିବେ। ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲ୍ଡର ସେ ହେଉଛନ୍ତି ଆକ୍ଟର ଅଲସୋ। ଫ୍ରେଣ୍ଡସ୍, ଫାଇନାଲି ଆମେ ଡିନର କରିବା ପାଇଁ ସମସ୍ତେ ଆସି ପହଞ୍ଚି ଯାଇଛୁ ବିବି ବାଇସ୍ରେ, ଯୋଉଟା କି ସଜେଷ୍ଟ କରିଥିଲେ ଫ୍ରେଣ୍ଡ ବାବୁ। ତ ଦେଖିବା, ଇଏ ହଉଛନ୍ତି ଆମ ସନ୍ୟା, ଆଙ୍କୁ ତ ପୁରା ଜାଣିଥିବେ, ପୁରା ଆଉ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପଡିବନି। ସେପଟେ ଆମର ଦିଲ୍ଲୀପ ବାବୁ ବସନ୍ତି, ସେ ହେଉଛନ୍ତି ପ୍ରଡ୍ୟୁସର ଡିରେକ୍ଟର, ପାଖକୁ ପଳେଇବି। ସେପଟେ ଆଲୋକ ବାବୁ ବସନ୍ତି, ସିଏ ବି ଭଏସ୍ ବହୁତ ଆର୍ଟିଷ୍ଟ, ଆଉ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲ୍ଡର ଓନର ପୁରା ଆର୍ଟିଷ୍ଟ। ତାପରେ ଆମର ଗଢିଛନ୍ତି ଯେମିତିକି କହିଲି ସନ୍ୟା ଆଉ ଶାନ୍ତିକୁ, ଆମର ଶୁଭେନ୍ଦୁ ବାବୁ, ସମସ୍ତେ ଅଛନ୍ତି। ହଁ, ବହୁତ ଭଲ, ବେଷ୍ଟ କଥା ରହିଗଲା। ଆଉ ଯିଏ ଧରିକି ବ୍ଲଗ ବନଉଛନ୍ତି ସିଏ ଆମର ସ୍ପେଶିଆଲ ମେନ୍ ସ୍ପେଶିଆଲ ଶାନ୍ତି ଅପା, ଶାନ୍ତି ଅପା ଯେ ଜାଣିପାରୁଥିବେ। ଆଉ ଆମ ଗ୍ୟାଙ୍ଗଟା ପୁରା ଏବେ ଅଛୁ, ଦେଖନ୍ତୁ ଏବେ ଅନ୍ ଦ ୱେ ଆମର ଖାଇବା ଏପର୍ଯ୍ୟନ୍ତ ଆସିନି, ତ ସମସ୍ତଙ୍କ ପାଟିରୁ ଏବେ ଲାଳ ଆସିଯିବ। ମୋର ବି ଟିକେ ଅଳ୍ପ ରହିବ, ରୁଟି ଦଶଟା ଆଉ ପନିର ବଟର ମସଲା ଦିଟା, ଆଉ ଗୋଟେ ମିକ୍ସ ଗୋଟେ, ବାକି ଚିକେନ ର କଣ ହବ, ଚିକେନ ମହାରାଜା ହବ, ହେଇଗଲା ତ ଅର୍ଡର ଡେରେ ଆଉ ଥରେ ରିକଲ କରିଦିଅ। ଆଉ କେତେ ସମୟ ଲାଗିବ? ଭେଜ୍ ମଞ୍ଚୁରିଆନ ଗୋଟେ, ହଁ, ପନିର ବଟର ମସଲା ଦୁଇଟା, ଦୁଇଟା ମିକ୍ସ ଭେଜ୍ ଗୋଟେ, ଆଉ ଛତୁ ଆଇଟମ କରିଥିଲା କି? ଛତୁ ଟିକେ ରହୁନ, ଆଉ ସେ ବଟା ମସଲା ଭଲ ହେଲା। ବେଲା ଆମର ଏବେ ଅର୍ଡର ହେଇଥିଲା ସୁପ, ସୁପ ଆସିଲା, ଜଗାନନା ଫେଭରାଇଟ କ୍ୟାରେକ୍ଟର, ଫେଭରାଇଟ ସମସ୍ତଙ୍କ ଭାଇ, ସେ ଜଗା ଭାଇ
जगा भाई हाय कर आगो हाय हाय करो अरे अरे आउ दुटा सुब रखि जा जार कमेंट सीन दबो अच्छा मोर आइ दियो मासे दे दबा आबे पानी पी हम बाहर हो जी से मुने मु ସବୁ ବାସି ବର୍ତ୍ତମାନ ସୁବନ୍ଧ ପିଇ ପାରୁନାହାନ୍ତି ବର୍ଷା ସେ ରୋଗ ଚିକେନ ଟା ପଛରେ ଦିଆ ହବ ଏଇଟା କଣଟା ଛତୁ ରୁଟି ସନିଆ ଭାଇ ବି ନନଭେଜ ଆଉ ଭେଜ ଭେଜ ହଉଛି ମତେ ବି ଜଷ୍ଟ ଟିକେ ଅଳ୍ପ ବାସ୍ ବାସ୍ ସେଠି ଥାଉ ଆଉ ଗୋଟେ କଣ ମଗେଇ ଦଉନ ଗୋଟେ ଥାଉ ଚିକେନ ମହାରାଜା ଆଉ ଜଗା ଭାଇ ଆମର ବହୁତ ବଢିଆ ହେଲେ ହସିଦେଲେ ସେ ବେଶୀ କଥା କହୁନା କାରଣ ତନ୍ତି ପୋଡି ଯାଇଛି ବହୁତ ରାତିରେ ଆସିଛନ୍ତି ପାଞ୍ଚ କଥାତରା ଖଣ୍ଡେ କେକ୍ କାଟି ହେଲେଣି ମୋ ଇଚ୍ଛା କଥା କହିବି ମୋ ଇଚ୍ଛା ବର୍ଷକେ ସାତ ଆଠ ଥର ଜନ୍ମଦିନ ମୁଁ ଆଜି ସାରା ଫେସବୁକ୍ ଡଟ୍ କରିଥିଲା ନା
ନକ୍ଷତ୍ର ଭବାନୀ ଆମର ବହୁତ ପରିଶ୍ରମ କରୁଛି ହେଲା ଦିନ ରାତି 24 ଘଣ୍ଟା ଟିକେ ଲାଇକ ବଢେଇ ଦିଅନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ କରିବେ ଅଧିକା କରିବେ ଆଉ ଦେଖନ୍ତୁ ଘଣ୍ଟି ବଟନ ଲାଇକ କମ କରିବେ ଅନ୍ କରିବେ।